ଗୋଟେ ମନ୍ତ୍ରୀ ହଉ କି ଗୋଟେ ସରପଞ୍ଚ ହଉ କିଏ ଆସି ଗୋଟେ ସାହାଯ୍ୟ କରୁଛି କିଏ ଦୁଇ ମାସ ପରେ ତ ଆସିବେ ଆମ ଗୋଡ କତିକି ସେତେ ଯୋଉ ମନ୍ତ୍ରୀ ହଉ କି ସରପଞ୍ଚ ହଉ ସେତେ ଖଣ୍ଡିଆ ଛାଚୁଣିରେ ବାଡ଼େଇବୁ ଆଗେ ହଁ ସେତେବେଳେ ତ ଆସିବେ ନା ନାଇଁ ଆସିଲା ପରେ କଥାବାର୍ତ୍ତା ହବ ଆମେ ତ ଏଇନା ଜଳ ଭଣ୍ଡାରରେ ରହିଛୁ ଆମେ ଛୁଆଙ୍କୁ ନେଇକିନି ଚୁଙ୍ଗୁଡ଼ି ଛୁଆଙ୍କୁ ନେଇ ଆମେ ରହିଛୁ ସରପଞ୍ଚ କ'ଣ ପାଇଁ ହେଇଛି ଚୁଡ଼ା ଗମରା ଚୁଡ଼ାକୁ ଖତରା ଚେନି ଯାଇଛ ଏଇ କଥା ନାଇଁ ସରପଞ୍ଚ କରିଛୁ କ'ଣ ପାଇଁ ହେଇଛି ଆସିବ ତ ସରପଞ୍ଚ ସେ ହେଲା କେମିତି ଲୋକମାନେ କହିଲେ ସେ ତା ମନକୁ ହେଲା ସରପଞ୍ଚ